ରାଜ୍ୟରେ ପ୍ରଚଣ୍ଡ ଖରା, ମଣିଷଠୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ଗରମରେ ଆଉଟୁ ପାଉଟୁ। ତାତି ସାଙ୍ଗକୁ ଟେନସନ୍ ଦେଉଛି ଗୁଳୁଗୁଳି, ଆଉ ତାତିରୁ ତ୍ରାହି ମାଗୁଛି ନନ୍ଦନକାନନ। ପଶୁପକ୍ଷୀ ଖୋଜୁଛନ୍ତି ଗରମରୁ ନିସ୍ତାର, ତେଣୁ ନନ୍ଦନକାନନରେ ପ୍ରାଣୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଜୀବଜନ୍ତୁଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପାଣି ବ୍ୟବସ୍ଥା ହୋଇଥିବା ବେଳେ ଗରମରୁ ମୁକ୍ତି ପାଇଁ ଦିଆଯାଉଛି ଫଳମୂଳ। ହାତୀ ତରଭୁଜ ଖାଉଛି ତ ବାଘ ଓ ସିଂହଙ୍କ ଉପରେ ପାଣି ସ୍ପ୍ରେ କରାଯାଉଛି। ଗରମରୁ ମୁକ୍ତି ପାଇଁ ପାଣିରେ ବୁଡ଼ି ରହୁଛି ଭାଲୁ। ପ୍ରତି ଜୀବଜନ୍ତୁଙ୍କ ଖୁଆଡ଼କୁ ଥଣ୍ଡା ରଖିବା ପାଇଁ ପାଣି ସିଞ୍ଚନ କରାଯାଉଛି। ବିଶେଷ କରି ସିମ୍ପାଞ୍ଜିଙ୍କ ପାଇଁ ଲାଗିଛି କୁଲର, ଥଣ୍ଡା ପବନ ଖାଇ ଖୁଆଡ଼ରେ ଶୋଇଛି ସିମ୍ପାଞ୍ଜି। ଅନ୍ୟ ପଶୁପକ୍ଷୀଙ୍କ ଖୁଆଡ଼ରେ ପଙ୍ଖା ଓ କୁଲର ମଧ୍ୟ ଲଗାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶୁପକ୍ଷୀ କିପରି ଅସୁସ୍ଥ ନ ହେବେ ତା ଉପରେ ସ୍ୱତନ୍ତ୍ର ଭାବେ ନଜର ରଖାଯାଇଛି। ଜୁରେ କ୍ୟାପ୍ଟିଭିଟି ଆନିମଲ୍ ରହିଛନ୍ତି, ତାଙ୍କୁ ସଫିସିଏଣ୍ଟ ୱାଟର୍ ଦିଆହେଉଛି। ଆଇ ଥିଙ୍କ୍ ୟୁ ଅଲ୍ ମଷ୍ଟ ବି ଆୱେର୍, ନନ୍ଦନକାନନ ଇଭେନ୍ ୱି ଆର୍ ୟୁଜିଂ ଦ କୁଲର୍ସ ଅଲ୍ସୋ ଟୁ ପ୍ରୋଭାଇଡ୍ ଆନିମଲ୍ ରିଲିଫ୍ ଫ୍ରମ୍ ଦିସ୍ ହିଟ୍ ୱେଭ୍। ଆପଣ ଗୋଟେ ନନ୍ଦନକାନନ ଆଣ୍ଡ ସି କେତେ ଆମେ ଏନକ୍ଲୋଜର୍ସରେ କୁଲର୍ ବି ଲଗାଇଛୁ, ପାଣି ଦେଉଛୁ, ସ୍ପ୍ରିଙ୍କ୍ଲର୍ କରୁଛୁ ଆମେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବେଳେ ନନ୍ଦନକାନନରେ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସବୁବେଳେ ସଜାଗ ଅଛନ୍ତି ଏଠାକାର କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।